ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ତେଣୁ ଅନୁରୋଧ ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆରମ୍ଭ କରିବା। ଆଜିର ବିଷୟ, ଏକତା ହିଁ ବଳ। ଯୋଡ଼ାକୁ ଘୋଡ଼ା ନୁହେଁ ସରି, ମିଳିମିଶି ଯାଅ କାମ କରି। ପ୍ରକୃତ ପକ୍ଷେ ଜଣେ ବ୍ୟକ୍ତି ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ନୁହେଁ, 5 ଜଣଙ୍କ ଉଦ୍ୟମରେ ତା ଅକ୍ଳେଶରେ ସମ୍ପୂର୍ଣ୍ଣ ହୋଇଯାଏ। ମନୁଷ୍ୟ କାର୍ଯ୍ୟ ସାଧନ ପାଇଁ ଏକାକୀ ଉଦ୍ୟମ କରି ଯେତେବେଳେ ବିଫଳ ହୋଇଛି, ସେତେବେଳେ ଅନ୍ୟର ସହାୟତା ନେଇଛି। କିଛି ବ୍ୟକ୍ତି ମିଳିମିଶି ଆନ୍ତରିକତା ସହିତ ଗୋଟିଏ କାର୍ଯ୍ୟ କରିବା ହିଁ ଏକତା। ଦେଶ ଓ ଜାତିର ଉନ୍ନତି ପାଇଁ ଏକତା ହିଁ ଅପରିହାର୍ଯ୍ୟ। ସୁତରାଂ ଏକତା ହିଁ ବଳ। ପ୍ରକୃତି ରାଜ୍ୟରେ ଏକତା ଜନିତ ବଳର ବହୁ ଦୃଷ୍ଟାନ୍ତ ଚକ୍ଷୁ ସମକ୍ଷରେ ଉଦ୍ଭାସିତ ହୁଏ। ବିନ୍ଦୁ ବିନ୍ଦୁ ଜଳର ସାମର୍ଥ୍ୟ ଅତି ସାମାନ୍ୟ। ଏତେ ସାମାନ୍ୟ ଯେ ଏକ ବିନ୍ଦୁ ଜଳର ସାମର୍ଥ୍ୟ ଥିଲା ପରି ଜଣାଯାଏ ନାହିଁ। କିନ୍ତୁ ସେହି ବିନ୍ଦୁ ବିନ୍ଦୁ ଜଳର ସମଷ୍ଟି ବା ଏକତାରେ ସୁବିଶାଳ ନଦୀ, ହ୍ରଦ, ସାଗର ଓ ମହାସାଗରର ସୃଷ୍ଟି। କ୍ଷୁଦ୍ର କୀଟ ଉଇମାନଙ୍କର ଏକତା ଦ୍ୱାରା ଗଢ଼ି ଉଠେ ବିରାଟ ଉଇହୁଙ୍କା। ଅଗଣିତ ମହୁମାଛିମାନଙ୍କର ସାମୂହିକ କର୍ମରୁ ଜନ୍ମ ନିଏ ମହୁଫେଣା। ତୃଣ ବା ଘାସକୁ ହସ୍ତୀ ଅନାୟାସରେ ପଦ ଦ୍ୱାରା ଦଳି ନଷ୍ଟ କରିଦିଏ। ମାତ୍ର ସେହି କୋମଳ ତୃଣ ରାଶିରେ ନିର୍ମିତ ଦଉଡ଼ି ଦ୍ୱାରା ମତୁଆଲା ହାତୀକୁ ଆୟତ୍ତ କରାଯାଇଥାଏ। ଯଥାର୍ଥରେ କଥିତ ଅଛି, ଅଳ୍ପାନାମପି ବସ୍ତୁନାଂ ସଂହତିଃ କାର୍ଯ୍ୟସାଧିକା ତୃଣୈର୍ଗୁଣତ୍ୱାମାପନ୍ନୈର୍ବଧ୍ୟନ୍ତେ ମତ୍ତଦନ୍ତିନଃ। ଆମ୍ଭମାନଙ୍କର ସାମାଜିକ ଜୀବନରେ ଦେଖାଯାଏ ଯେ ଯେଉଁ ଗୋଷ୍ଠୀ ମଧ୍ୟରେ ଏକତା ଅଛି, ସେମାନେ ଏକତାହୀନ ଗୋଷ୍ଠୀଠାରୁ ଅଧିକ ଶକ୍ତିଶାଳୀ ଏବଂ ଅଧିକ ଅଗ୍ରଗାମୀ। ଏକତାର ଅସୀମ ବଳ ହୃଦୟଙ୍ଗମ କରି ଆଜି ବିଶ୍ୱର ନସ୍ୟ ଶ୍ରମିକଗଣ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଏକତାବଦ୍ଧ ହୋଇ ଅଧିପତି ଶିଳ୍ପପତିମାନଙ୍କଠାରୁ ନିଜର ନ୍ୟାୟସଙ୍ଗତ ଦାବି ହାସଲ କରିବା ପାଇଁ ସଂଗ୍ରାମ କରିପାରୁଛନ୍ତି। ତେଣୁ ଏକତା ହିଁ ବଳ, ଏହି ଉକ୍ତିଟି ବାସ୍ତବରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଓ ଗ୍ରହଣୀୟ। ଏକତା ଅଭାବ ବିପର୍ଯ୍ୟୟର ପ୍ରଧାନ କାରଣ। ଇତିହାସ ଚେତାଇ ଦିଏ, ଯେତେବେଳେ ଆମ ଦେଶ ଏକତା ଭାବ ହରାଇ ବସିଲା, ଦେଶକୁ ଅଧିକାର ପାଇଁ ସୁଯୋଗ ପାଇଲେ ବିଦେଶୀମାନେ। ମହମ୍ମଦ ଘୋରୀ ଦିଲ୍ଲୀ ସିଂହାସନ ଆରୋହଣ କଲେ ଜୟଚନ୍ଦ୍ର ଓ ପୃଥ୍ୱୀରାଜଙ୍କ ବିବାଦରୁ। ଦେଶୀୟ ରାଜା ଓ ବାଦଶାହମାନଙ୍କ କନ୍ଦଳର ସୁଯୋଗ ନେଇ ଇଂରେଜମାନେ ଭାରତ ଅଧିକାର କଲେ। ବାସ୍ତବିକ ଏକତାର ଅଭାବର ଯେଉଁ କୁପରିଣାମ, ସେଥିରେ କେବଳ ଯେ ବ୍ୟକ୍ତିର କ୍ଷତି ଘଟୁଛି ତା ନୁହେଁ, ଅପରନ୍ତୁ ଦେଶ, ଜାତି ଓ ସମାଜର ମଧ୍ୟ ଅପୂରଣୀୟ କ୍ଷତି ସାଧିତ ହୁଏ। ଏକତା ଦେଶ ଓ ଜାତିକୁ ଶକ୍ତିଶାଳୀ କରେ। ଏଥିପାଇଁ ବ୍ୟକ୍ତିର ଉଦାର ମନୋବୃତ୍ତି ଏକାନ୍ତ ଆବଶ୍ୟକ। ବ୍ୟକ୍ତି ଚରିତ୍ରର କର୍ତ୍ତବ୍ୟ ନିଷ୍ଠା, ସହିଷ୍ଣୁତା ଓ ଦେଶପ୍ରୀତି ଭୂଷଣ ହେବା ବାଞ୍ଛନୀୟ। ଏହା ଫଳରେ ଦେଶ ଓ ଜାତିର ପ୍ରଗତି ସମ୍ଭବ ହୁଏ। ଏକତା ବିନା ଜାତୀୟ ସମସ୍ୟା, ବ୍ୟକ୍ତିର ସମସ୍ୟା ଦୂର ହୁଏ ନାହିଁ। ବ୍ୟକ୍ତି ଓ ଜାତିର ସ୍ଥିତି ଏକତା ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ଏକତା ହିଁ ପ୍ରତ୍ୟେକ ମନୁଷ୍ୟର ଜୀବନରେ କାମ୍ୟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି।